ମୋର ଜମା ବିଶ୍ୱାସ ହଉନି ରେ ମା। ବାପା ଭାଇ ଆସିବ। ବିଶ୍ୱାସ ଆସିବ କେମିତି ବାପା? ଭାଇ ତୁ ମଦ ପିଇଛୁ? ହଁ ମୁଁ ମଦ ପିଇଛି ମଦ। ଭାଇ କଣ ହେଇଗଲା ସେଠୁ? ବାପାଙ୍କ ପାଇଁ ତୁ ଔଷଧ ନେଇ ଆସିଛୁ? ଔଷଧ? କି ଔଷଧ? ଆରେ ତୋତେ 500 ଟଙ୍କା ଦେଇଥିଲି ଔଷଧ ଆଣିବା ପାଇଁ, ତୁ ପୁଣି କହୁଛୁ କି ଔଷଧ? ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି ବାପା। ମୋ ମୁଣ୍ଡ ଖରାପ ହେଇଗଲାଣି ନା ତୁ ମଦ ପିଇ ତୋ ମୁଣ୍ଡଟାକୁ ଖରାପ? ଭାଇ ତୁ ବାହା କଣ କହୁଛୁ? ବାପା ପାଇଁ ତତେ ଟଙ୍କା ଦେଇ ପଠାଇଥିଲେ। ଆରେ ତୋ ମୁଣ୍ଡଟା ଠିକ ଅଛି ତ ବାପା? ପୁଣି ମତେ ବୁଝିଲୁ ମମି? ତୋ ମୁଣ୍ଡଟା ବି ଖରାପ ହେଇଗଲାଣି। ଟଙ୍କା ପୁଣି ମତେ। ଭାଇ ତୋର ହସ ନାହିଁ, ସେଇଥିପାଇଁ ତୋର କିଛି କଥା ମନେ ପଡୁନି। ଆରେ ମା, ଯିଏ ନିଜକୁ ଚିହ୍ନି ପାରୁନି ସେ କୁଆଡେ ଅନ୍ୟମାନଙ୍କୁ ଚିହ୍ନିବ? ବାପା ଭାଇ ବାପା ଦେଇଥିବା ଟଙ୍କାକୁ ତୁ ମୁଁ ମଦ ପିଇ ଦେଇଛି ମଦ। ଭାଇ छी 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 ତତେ କି ଲାଜ ଲାଗୁନି? ତୋର ଯଦି ମଣିଷ ପଡ଼ିଆ ଥାନ୍ତା ତାହେଲେ ବାପା ଦେଇଥିବା ଟଙ୍କାକୁ ତୋ ଔଷଧ ନ କିଣି ମଦ ନ ପିଇଥାନ୍ତା। ତତେ କି ଲାଜ ଲାଗୁନି? ତମେ କହୁଛୁ ମୋ ଇଚ୍ଛା ମୁଁ ଆହୁରି ପିଇବି ମାଥା ନେବି। ଆରେ ମତେ କାହିଁକି ଲାଜ ଲାଗିବ? ବରଂ ତୁ ଯୋଉ କାମ କରିଛୁ এই ଲୋକମାନେ ତ ମୁହଁକୁ ଛେପ ପକେଇବେ ଛେପ। ମୋ ଭୂମି ଏମିତି କଣ କରୁଛି ଯେ ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ? ଅପେକ୍ଷା କର ବାପା, ଯେତେବେଳେ ତୁମ ସୁନାର ଝିଅ ପିଲାର ମା ହେବ ସେତେବେଳେ ତୁମ ମୁଣ୍ଡକୁ ଚେତା ପଶିବ ଚେତା। ଭାଇ ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଏ ଭାଇ ଡାକଟା ତୋ ମୁହଁରୁ ହଜେଇ ଦେ। ଏ କାମ କରିବାକୁ ତତେ ଟିକେ ବିଷ କି ଜହର ମିଳିଲାନି? କଣ କହୁଛୁ? ହଁ ବାପା, ତୁମ ସୁନାର କି ଝିଅ ଯୋଉ କର୍ମ କରିଛି ଆପଣ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ଆରେ ମୋ ଭୂମି ଏମିତି କଣ କରିଛି ଯେ ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ? ତୁମ ସୁନାର କି ଝିଅ ଗୋଟିଏ ଖୁନି ବଦମାସକୁ ଭଲ ପାଉଛି। ଭୂମି ଅମରଟା ଯାହା କହୁଛି ସେ ସବୁ କଣ ସତ? ହଁ ବାପା ମୁଁ ବହୁତ ବଡ଼ ଭୁଲ କରିଛି ଆଉ ସେଇଥିପାଇଁ ତମ ମୁଣ୍ଡ ଆଜି ତଳକୁ ନେଇଯାଇଛି। ତମେ ମତେ ମାରୁ ମାରୁ ମାରିଦିଅ ବାପା, ତମେ ମତେ ମାରୁ ମାରୁ ମାରିଦିଅ ବାପା। କଣ ଗାଡ଼ି ମହାଶୟ
ବୋଲି ଡାକିବାକୁ ଟିକେ ଲାଜ ଲାଗୁନି ଶେଷରେ ମୋ ବିଶ୍ୱାସ ତୁ ବିଷୟ ଦେଲୁ ଏ ସତ୍ୟ ମାଷ୍ଟରକୁ ତୁ ଆଜି ବିଗିଡେଇ ଦେଲୁ ଏ ସତ୍ୟ ମାଷ୍ଟରକୁ ତୁ ଆଜି ପଙ୍ଗୁ ଛାଡି ଦେଲୁ ପଙ୍ଗୁ ମୋର ଭୁଲ ହେଇଯାଇଛି ବାପା ମୋତେ କ୍ଷମା କରିଦିଅନ୍ତୁ ବାପା କ୍ଷମା ପୁଣି ତତେ ମଉସା ନମସ୍କାର